ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଉଛି, ତ ରେଡ଼ି ବି ହେଇଗଲିଣି, ତ ବ୍ୟାଗ୍ ବି ପ୍ୟାକିଂ ହେଇଯାଇଛି। ଆମେ ଯାଉଛୁ ଗୋଟେ ଜାଗାକୁ। ତ ବାହାରିବା ସମୟରେ ଗୁଞ୍ଜନ ବ୍ୟାଗ୍ ଧରିକି ଆଗେ ଆଗେ ଚାଲିଛି, ତ ଟେଡ଼ି ତା ସହିତ ଆଗୁଆ ବାହାରି ଯାଉଛି। ତ ତା ସହିତ ଟିକେ ଗେଲ ହେଇକିରି ଗୁଞ୍ଜନ ପୁଣି ଆଗେଇ ଆସିଲା ଆଉ ଆମେ ତା ପଛେ ପଛେ ଆସିଲୁ। ଆସିକି ଆପଣ ଆମ ପାଖରେ କ୍ୟାସ୍ ନଥିଲା, ତ ଆମେ ଭାବିଲୁ ଏଟିଏମ୍ରେ ଟିକେ ପଇସା ଉଠେଇବୁ। ତ ସେଠି ଏଟିଏମ୍ରେ ବସିକି ଟିକେ ପଇସା ବି ଉଠେଇ ଦେଲୁ, କାହିଁକି ଯାଉଛୁ କୁଣିଆ ଘରକୁ ମାନେ ପଇସା ତ ନିହାତି ଦରକାର ନା। ତ ବସିଲୁ ବସ୍ରେ। ବସିଲା ବେଳକୁ ବସ୍ରେ ଏତେ ଜୋରରେ ଏସି ଛାଡ଼ିଛି ଯେ ଗୁଞ୍ଜନ କୁଙ୍କୁଡ଼ିକି ଶୋଇଛି, ତାକୁ ଥଣ୍ଡା ଲାଗୁଥାଏ। ତ ଉପରେ ପୁଣି ମୁଁ ସ୍ୱେଟର୍ ତାକୁ ଘୋଡ଼େଇ ଦେଇଛି। ଫିର୍ ବି ଏପଟେ ବିଟୁ ପୁରା ଘୋଡ଼େଇ ଘାଡ଼େଇ ହେଇକି ବସିଛି, ତାକୁ ବି ବହୁତ ଜୋରରେ ଥଣ୍ଡା ଲାଗୁଥାଏ। ତାପରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମିଠା ଦୋକାନରେ ମିଠା ନେଇକି ଯିବୁ ନା, ଯେହେତୁ ଆକ୍ଚୁଆଲି ମୁଁ କହିନଥିଲି ନା ଆମେ କେଉଁଠି ଯାଉଛୁ। ଭାଣିଜୀ ଘରକୁ ଯାଉଛି। ତ ସେ ବି ବାଙ୍ଗଲୋରରେ ହିଁ ରୁହନ୍ତି। ତ ଭାଣିଜୀ ଘରକୁ ଆମେ, ଆଗ୍ରାରେ ସେ ରୁହନ୍ତି। ତ ସେଠି ଆମେ ମିଠା ନେବା ପାଇଁ ଆସିଲୁ। ତ ମିଠା ରେଟ୍ ଶୁଣିକି ମୁଁ ଚମକି ପଡ଼ିଲି। 1200 ଟଙ୍କା କେଜି କହିଲେ ସେ। ଯେଉଁ ମିଠା ଗୁଡ଼ା ଆମର ଏପଟେ ବହୁତ କମ୍ ଦାମରେ ମିଳେ, ସେଗୁଡ଼ା ସେଠି 1200 ଟଙ୍କା କହିଲେ। ଫିର୍ ବି ଆମେ ମିଠା ନେଲୁ, ଯେହେତୁ ଆମେ ଆସିଛୁ ଭାଣିଜୀ ଘରକୁ ଫାର୍ଷ୍ଟ ଟାଇମ୍, ତ ମିଠା ତ ନେଇକି ଆସିବୁ ନା। ତ ଆସିଲୁ, ଗୁଞ୍ଜନ ଦେଲା ତା ଭେଣୀକୁ ମିଠା। ମିଠା ଦେଲା ପରେ ସେ ଟିକେ ଲଜେଇ ହେଲା। ତାପରେ ଏଠି ବିଟୁ ଆଉ ଆମ ସେ ଭାଣିଜୀ ଜୋଇଁ ରୋଷେଇ କରୁଛନ୍ତି। ରୋଷେଇ ସରିନଥିଲା, ତ ଆମକୁ ବହୁତ ଭୋକ ଲାଗୁଥିଲା। ତ ଆମ ଖାଇବା ମୁଁ ଭିଡ଼ିଓ କରିପାରିଲିନି। ଆମେ ଖାଇସାରିଲୁ। ଆମ ପରେ ଆସିକି ପହଞ୍ଚିଲା ଅଜୁ, ତାକୁ ଖାଇବା ପାଇଁ ଦେଇଛନ୍। ସିଏ କହୁଛି, "ମୋତେ ଭାତ ଖାଇତେ ଡାକିଛ କିଲୋ ଏଠି, ପୁରା ବୁଲତେ ଯିବା।" ହଉ, ହେଲେ ବି ଖାଇଦେ। ତ ଆମେ ଟିକେ ରେଷ୍ଟ ନେଇ ସାରିକି ପୁଣି ରାତିରେ ଖାଇଲୁ। ଖାଇସାରିକି ଆମେ ବାହାରିଲୁ। କେଉଁଠି ଭାଣିଜୀ ମୁଁ ବି ଜାଣିନି କେଉଁଠି ନେଇକି ଯାଉଛନ୍ତି। ସେ ଗୋଟେ କ୍ୟାବ୍ ବୁକ୍ କରିଛନ୍। କ୍ୟାବ୍ ବୁକ୍ କଲା ପରେ ଆମେ ସେଠି ବସିକି ଗଲୁ। ଯାଇକି ପହଞ୍ଚିଲୁ ଗୋଟେ ହୋଟେଲରେ। ମୁଁ ଜାଣେନି ଯେ କେଉଁଠି ଆମେ ଯାଉଛୁ ବୋଲି। ତ ତାପରେ ସେ ବାର୍ ବୋଲି ମୁଁ ଜାଣିନଥିଲି। ବାର୍ କି ପବ୍ ମୁଁ କହିପାରିବିନି, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ମୁଁ ଜାଣିନି। ତ ଏପଟେ ଗୋଟେ ପୁରା ମସ୍ତି କରୁଛନ୍ତି ଭାଣିଜୀ ଆଉ ଗୁଞ୍ଜନ। ଆମେ ଭାଇ ଭଉଣୀ ବସିକି ଖାଲି ଦେଖୁଛୁ ସମସ୍ତଙ୍କ ମସ୍ତି। ଆଉ ଏ ତ ଗୁଞ୍ଜନ ତ ପୁରା ଖୁସି। ଏପଟେ ଅଜୁ ତାର ଡ୍ରିଙ୍କ ପିଇ ଚାଲିଛି। ମୁଁ ଏପଟେ ମୋର ବସିଛି, ତାର ଭିଡ଼ିଓ କରୁଛି। ଏପଟେ ତାଙ୍କର ପୁରା ଫଟୋ ଭିଡ଼ିଓ ପୁରା ଚଲେଇଛନ୍ତି, ପୁରା ତାଙ୍କର ମସ୍ତିରେ ଅଛନ୍ତି। ଗୁଞ୍ଜନ ଆଉ ଭାଣିଜୀ ତ ପୁରା ନାଚି ଚାଲିଛନ୍ତି ଡାନ୍ସ। ତ ଆମେ ଭାଇ ଭଉଣୀ ଆମର ବସିଛୁ, ଖାଇ ଖାଇକି, ଖାଇ ପିଇକି ବସିଛୁ। ସେଇଠି ଆମେ ଟିକେ ଫଟୋ ବି ଉଠେଇଦେଲୁ। ମୁଁ ଗୋଟେ ଫଟୋ ଉଠେଇ ନଥିଲି। ଫଟୋ ଉଠେଇକି ସାରି ସେଠି ଖିଆପିଆ ସାରିକି ଆମେ ବାହାରିକି ପଳେଇ ଆସୁଛୁ। ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିହାତି କରନ୍ତୁ। ତ ସେତେବେଳକୁ ରାତି ପାଖାପାଖି 1 କି 2ଟା ହେଇଯାଇଛି। ଆମେ ପଳେଇ ଆସିଲୁ। ସେଠି ବି ପୁଣି କ୍ୟାବ୍ ବୁକ୍ କଲେ। କ୍ୟାବ୍ ବୁକ୍ ଘର ପଳେଇ ଆସିଲୁ। ଘରକୁ ପହଞ୍ଚିଗଲୁ।